ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହରେ ଅବ୍ୟବସ୍ଥା ସୁଧୁରିବାରେ ନାଁ ନେଉନାହିଁ। ଜିଲ୍ଲାରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧାନ ସଂଗ୍ରହରେ କଟନୀ ଛଟନୀ ସମସ୍ୟାର ସମାନ ପରିସ୍ଥିତି ରହିଛି। ଆଜି ପୁଣି ଥରେ ଜୟନ୍ତ ମାର୍କେଟ ୟାର୍ଡରେ ଚାଷୀ ନିଜ ହକର ଧାନ ସଂଗ୍ରହ ବିକ୍ରି ନ ହେବା ପ୍ରତିବାଦରେ ଧାରଣା ଦେଇଥିବା ବେଳେ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ବିଭାଗ। ସମ୍ବଲପୁର ସହରକୁ ଲାଗି ରହିଥିବା କବରାପଲ୍ଲୀ ଓ ଜୟନ୍ତପୁର ପଞ୍ଚାୟତର ଚାଷୀମାନେ ଆଜି ଧାନମଣ୍ଡିରେ ଧାନ ରଖି ଚାଷୀ ଆନ୍ଦୋଳନ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁସାରେ ଚାଷୀ ନିଜର ହକର ଫସଲ ବିକ୍ରି କରିପାରୁନାହାନ୍ତି। ଧାନମଣ୍ଡିକୁ ଧାନ ବିକ୍ରି ପାଇଁ ଆଣିଲେ ମିଲରମାନେ ଧାନରେ ଆନ୍ଦ୍ରତା ଥିବା କହି ବସ୍ତା ପିଛା ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି। ଏଥିସହ ଏକାଧିକ ମିଲ୍ର ଚାଷୀମାନେ ଆଣିଥିବା ଧାନକୁ ଏଫ୍ଏକ୍ୟୁ ମାନର କହି ମିଲରମାନେ ନିଜ ଇଚ୍ଛା ମୁତାବକ ବସ୍ତା ପ୍ରତି ଏକାଧିକ କେଜି ଧାନ କାଟୁଥିବା ନେଇ ଅଭିଯୋଗ ଆଣିଛନ୍ତି ଚାଷୀ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଯୋଗାଣ ବିଭାଗ। ଏହାର ପ୍ରତିବାଦରେ ଆଜି କବରାପଲ୍ଲୀ ଓ ଜୟନ୍ତପୁର ପଞ୍ଚାୟତର ଚାଷୀମାନେ ଧାନମଣ୍ଡିରେ ସମସ୍ୟା ସମାଧାନ ପାଇଁ ଧାରଣା ଦେଇଛନ୍ତି। ଆଜି ଚାଷୀର ଯେଉଁ ସମସ୍ୟା ହେଉଛି ବହୁତ ଗମ୍ଭୀର। ଆମର ଜୟନ୍ତପୁର ମାର୍କେଟ ୟାର୍ଡ଼ରେ ଆମେ ଗତ ମଙ୍ଗଳବାର ଦିନ ଆମେ ଷ୍ଟାର୍ଟ କଲୁ ଏଇ ମାର୍କେଟ ୟାର୍ଡ଼, ଏବଂ ଗୋଟେ ମିଲ୍ ଯେନ୍ଟାକି ଆମର ପାଖେ ଅଛେ ଶିବମ ରାଇସ୍ ମିଲ୍କେ ଆମେ ସବୁ ଚାଷୀ ଧାନ ନେଇକିରି ଗଲୁ। ଏକ ନମ୍ବର ତ ଯେନ୍ ମିଲ୍କେ ଗଲା ଆମକୁ ଚାଷୀଟେ ବୋଲି ଘୃଣା କରୁଛନ୍, ସେ ଭଗବାନ ଚାଷୀମାନେ ତାନେ କୁକୁରାନ୍ କି କାଣା ଯେ ଆମକୁ ତାନେ ଘୃଣା କରୁଛନ୍, ପାଣି ଗିଲାସର ବି ମୂଲ୍ୟ ନାଇଁନ। ଦ୍ୱିତୀୟ ଜିନିଷ ହେଲା ଯେନ୍ କଟନୀ ଛଟନୀ ଉପରେ, ଆଜି ଦେଖୁନ୍ ପ୍ରାୟ ସମସ୍ତଙ୍କର ଧାନ ଶୁଖା ଧାନ ପ୍ରାୟ ଆସୁଛେ, ଉଦାର ଚାନ୍ସ ନାଇଁନ, ବର୍ଷା ନାଇଁ ପଡ଼ିଲେ ଆରାମସେ ଭଲ ଧାନ ଚାଷୀ ପାଇଛେ। କିନ୍ତୁ ଯେନ୍ କଟନୀ ଛଟନୀ ହେଉଛେ ସେମାନେ ବୋଲୁଛନ୍ ମିନିମମ୍ 3 କେଜି କାଟନ୍। ତେବେ ଧାରଣାସ୍ଥଳକୁ ଜିଲ୍ଲା ଯୋଗାଣ ନିରୀକ୍ଷକ ମିଲ୍ର ପ୍ରତିନିଧି ଆର୍ଏମ୍ସି ସୋସାଇଟି ଅଧିକାରୀ ପହଞ୍ଚି ଧାରଣାରତ ଥିବା ଚାଷୀଙ୍କ ସହ ଆଲୋଚନା କରିଥିଲେ। ତେବେ ଆଗକୁ ଚାଷୀଙ୍କ ଦ୍ୱାରା ହେଉଥିବା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ କଟନୀ ଚଟନୀ ସହ ଚାଷୀ ସବୁ ସମସ୍ୟାର ସମାଧାନ ପାଇପାରିବେ ତାହା ଉପରେ ଆଲୋଚନା କରି ସମାଧାନ କରାଯାଇଛି। ତେବେ ଜୟନ୍ତପୁର ମାର୍କେଟ ୟାର୍ଡରେ ଚାଷୀଙ୍କ ଆନ୍ଦୋଳନ ପରେ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ବିଭାଗ। କିଣା ହେବାର୍ ଲାଗି ଆଇଛୁ ଆଜ୍ଞା, ଆଉ ଆମର୍ ରୁଲ୍ ଅଛେ FAQ ଧାନ RMC ବାଲା ଆମେ ଟେଷ୍ଟ କରି ଦେବା, ଆଉ ତାପରେ ଆଜ୍ଞା ଆମେ କିଣିମୁ ଆମେ ଯେନ୍ତା ସୁବିଧା ହେବା ସମାଧାନ କରମା, ଯେନ୍ତା ସୁବିଧା ହେବା ବୁଝିଲେ କିନି ସୋସାଇଟି ବାଲା ଯାହା କହିଲେ ତ ସେକ୍ରେଟେରୀ ତାଙ୍କ ହିସାବରେ ଗାଇଡ଼ଲାଇନ୍ କହିଲେ ସେ, ଆଉ ମୁଁ ଏ ଅଧିକା କିଛି ନାଇଁ କହେ। ଚାଷୀମାନେ ସପ୍ଲାୟରୁ ଅର୍ ସୋସାଇଟିରୁ ଡିମାଣ୍ଡ କରିବେ ସାର୍? କାଣ କହୁଛନ୍ ସେ ଚାଷୀମାନେ ଆଉ ସୋସାଇଟି ବାଲା ବୁଝ, ଆମେ ମାନେ ଅଛୁ ମଝିରେ, ଆମର କାମ ଅଛି ବସିକରି ବାକି ଆନାଲିସିସ୍ ଦେଖବାଟା ବାସ୍, କଟି ଛୋଟି କରବାଟା ଭାଇ ସେ ଜିନିଷଟା ନୁହେଁ। ଜିନିଷଟା ଏନ୍ତା ହେଉଛେ କି ଇନୁ ଅନଲୋଡ଼ ହଉ ଆଉ ସେ ଅନୁସାରେ ସେମାନେ ଯେମିତି କରୁଛନ୍ତି, ଯେ ନେଟ୍ର 9 ଫୁଟ୍ ପଲିସି ଅନୁସାରେ ଚଲୁ। ଏହା ସହିତ ଆଗକୁ ଚାଷୀଙ୍କ ଧାନ କଟନୀ ଛଟନୀ ନ ହେବା ପ୍ରତିଶ୍ରୁତି କେତେ ଦୂର ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।